ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ବନେଇବା ଆମେ ହୋମମେଡ୍ ଷ୍ଟାଇଲ୍ର ଚିକେନ୍ ବିରିୟାନୀ। ପ୍ରଥମେ ଚିକେନ୍ଟାକୁ ଭଲସେ ଧୋଇ ଦେଇ ସେଥିରେ ପକାଇଦେବା କିଛି ଦହି, ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଲାଲ ମିର୍ଚ, ଧନିଆ ପତ୍ର, ହଳଦୀ ଗୁଣ୍ଡ ଏବଂ ଲୁଣ। ତାପରେ ସେଇଟାକୁ ଭଲସେ ମିଶାଇ ଦେଇ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା ଆମେ ଅଧଘଣ୍ଟା ଯାଏ। ଏପଟେ ପରିବା ଆମେ ପ୍ରସ୍ତୁତ କରିବା ଚିକେନ୍ କଷେଇବା ଲାଗି। ଗୋଟେ କଡ଼େଇରେ ତେଲ ନେବା, ଗୋଟା ମସଲା ପକାଇବା, ସେଥିରେ କଞ୍ଚା ଲଙ୍କା 2ଟା, ଦେନ୍ ପିଆଜ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ଭାଜିବା। ତାପରେ ମ୍ୟାରିନେଟ୍ ହେବାକୁ ରଖିଥିବା ଚିକେନ୍ ଗୁଡ଼ାକୁ ସେଥିରେ ପକାଇବା। ଚିକେନ୍କୁ ସେତେ ଯାଏଁ କଷେଇବା ଯେତେ ଯାଏଁ ସେଇଟା ଲାଲ ହେଇକି ତେଲ ଛାଡ଼ିବା ଆରମ୍ଭ ନ କରିଛି। ସେଥିରେ ପୁଣି ପକାଇବା ଆମେ ଆଳୁ, ଟମାଟୋ, କିଛି ଧନିଆ ପତ୍ର ଏବଂ ଦହି, ତାପରେ ବିରିୟାନୀ ମସଲା। ହେଇ ଦେଖନ୍ତୁ, ଏବେ ଚିକେନ୍ ତେଲ ଛାଡ଼ିବା ଆରମ୍ଭ କରିଦେଇଛି ଆଉ କଲର୍ ମଧ୍ୟ ଲାଲ ଲାଲ ହେଇଯାଇଛି। ଚିକେନ୍ ପ୍ରସ୍ତୁତ ହେଇସାରିଲା ପରେ ଆମେ ଏବେ ପ୍ରିପେୟାର କରିବା ରାଇସ୍। ରାଇସ୍ ପାଇଁ ଗୋଟେ କଡ଼େଇରେ 2 ଚାମଚ ତେଲ, ସେଥିରେ ଗୋଟା ମସଲା ଏବଂ ପାଣି ଦେବା। ପାଣି ଫୁଟିବା ଆରମ୍ଭ ହେଇସାରିଲା ପରେ ଚାଉଳ ପକାଇଦେବା। ତାପରେ ଆମେ ପ୍ରିପେୟାର କରିବା ବାରିସ୍ତା। ବାରିସ୍ତା ତେଲରେ ପିଆଜକୁ ଛାଣି ଦେଇକି ଯେ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ତାପରେ ଏବେ ଲେୟରିଂ କରିବା ଆରମ୍ଭ କରିବା। ପ୍ରଥମେ ଗୋଟେ ଲେୟର ଭାତ, ତାପରେ ଚିକେନ୍ କଷା, ପୁଣି ଗୋଟେ ଲେୟର ଭାତ, ପୁଣି ଚିକେନ୍ କଷା। ଚିକେନ୍କୁ ପକାଇ ସାରିଲା ପରେ ତାକୁ ଆମେ ବାରିସ୍ତା ଦେଇକି, ତାପରେ ପୁଦିନା ପତ୍ର ଏବଂ ଧନିଆ ପତ୍ର ଦେଇକି ସଜେଇଦେବା। ସେଥିରେ 2 ଚାମଚ ଘିଅ ପକାଇ ଦେଇକି ଦମ୍ ପାଇଁ ପ୍ରସ୍ତୁତ କରିଦେବା। ହେଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହୋମମେଡ୍ ଚିକେନ୍ ବିରିୟାନୀ। ନା ଏଥିରେ ପଡ଼ିଛି କୌଣସି ଭିନେଗର, ନା ହିଁ China salt. Healthy, tasty, enjoy.